ନାଇଁ, ପଲ୍ୟୁସନ ସେଣ୍ଟର ସଂଖ୍ୟା ସେ ଯେତିକି, ପଲ୍ୟୁସନ ସାର୍ଟିଫିକେଟ ଲୋକ ଅଲଗା କରିବେ। ପଲ୍ୟୁସନ ସାର୍ଟିଫିକେଟ ଏବଂ ଫାଇନ୍ ଆଦାୟ ଦୁଇଟାଙ୍କୁ ସରକାରଙ୍କୁ ଅଲଗା କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଗୋଟେ ପରିସ୍ଥିତି ଥରେ ଜାପାନରେ ସୃଷ୍ଟି ହେଇଥିଲା। ଜନବିରୋଧୀ ଗୋଟିଏ ସରକାର, ଜାପାନ ସରକାର ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ସେଠିକାର ଲୋକ ଗୋଟେ ଅଭିନବ ପ୍ରତିବାଦ କରିଥିଲେ। ସେଠିକାର ଲୋକ, ଯିଏ ଯୋଉଠିକ ଲୋକ, ତାଙ୍କ ଗାଡ଼ି ରାସ୍ତା ଉପରେ ଥୋଇଦେଲେ। ରାସ୍ତା ଉପରେ ଥୋଇ ଦେଇକି ଚୁପଚାପ ରାସ୍ତା କଡ଼ରେ ବୁଲିଲେ। ସମ୍ପୂର୍ଣ୍ଣ ଜାପାନ ଏମିତି ହେଲା ପରିସ୍ଥିତି, ସରକାର ସେ ଜନବିରୋଧୀ ନୀତିକି ପ୍ରତ୍ୟାହାର କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ କ୍ୟାବିନେଟରୁ କେହି ଜଣେ ଆପଣଙ୍କୁ ଫସେଇବାକୁ ଚେଷ୍ଟା କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ। କାହିଁକି ଫାଇନ୍ ଆଦାୟ ଲୋକ ଦଉଥିଲେ ଆଜ୍ଞା, ଫାଇନ୍ ଦଉଥିଲେ। ଆପଣ କୁହନ୍ତୁ, ଲୋକ ଫାଇନ୍ ଦଉଥିଲେ ନା ନାହିଁ? ଲୋକ ଫାଇନ୍ ଦଉଥିଲେ। ଗାଡ଼ି ଯେତେବେଳେ ବିକ୍ରି ହେଉଥିଲା, ଲୋକ ଫାଇନ୍ ଦଉଥିଲେ। ବର୍ତ୍ତମାନ ଆପଣ କ'ଣ କରିଛନ୍ତି? ଫାଇନ୍ ଆଦାୟ ସହିତ ଯୋଡ଼ିଛନ୍ତି ପଲ୍ୟୁସନ ସାର୍ଟିଫିକେଟକୁ। ଯଦି ଆପଣଙ୍କର ପଲ୍ୟୁସନ ପାଇଁ ପ୍ରକୃତରେ ଚିନ୍ତା ଅଛି, ଯୋଉଟା କହୁଥିଲ, ପଲ୍ୟୁସନ ପାଇଁ ଚିନ୍ତା ଅଛି, ପଲ୍ୟୁସନ ସାର୍ଟିଫିକେଟ ଲୋକଙ୍କୁ ଦେଇ ଦିଅନ୍ତୁ। ଲୋକ କରିବା ପାଇଁ ରାଜି ଅଛନ୍ତି। ପଲ୍ୟୁସନ ସାର୍ଟିଫିକେଟ ଅଲଗା କରିବେ ଏବଂ ଫାଇନ୍ ଆଦାୟ, ଆରସି ଏଗୁଡ଼ିକ ଅଲଗା ହବ, ଯୋଉଟା ନବୀନ ସରକାରରେ ଥିଲା। ତ ନବୀନ ସରକାରର ଫାଇନ୍ ଉପରେ ଆପଣ ଆହୁରି ଅଧିକା ଫାଇନ୍ ପକେଇକି ଲୋକଙ୍କୁ ତାକୁ ପଲ୍ୟୁସନ ସାର୍ଟିଫିକେଟ ସହିତ ଯୋଡ଼ିଛନ୍ତି। ବର୍ତ୍ତମାନ ଏଇଟା ଲୋକଙ୍କ ଭିତରେ ତୀବ୍ର ଭାବରେ, ଉତ୍କଟ ଭାବରେ ଅସନ୍ତୋଷ ଖେଳେଇ ଦେଇଛି। ତାର କାରଣ ହେଲା, ଯେତେବେଳେ ନୂଆ ବର୍ଷ ଅଛି, ବଡ଼ଦିନ କାହାର ଭଲରେ କଟିଲାନି, ଯୋଉ ନୂଆ ବର୍ଷ ଅଛି ତା ମଧ୍ୟ ଭଲରେ କଟିବ ନାହିଁ। କାରଣ ଲୋକ ଲାଇନରେ ଠିଆ ହେଲେଣି। ଲୋକ ଦବାକୁ ରାଜି ଅଛନ୍ତି ଆଜ୍ଞା। ଲୋକ ପଲ୍ୟୁସନ ସାର୍ଟିଫିକେଟ ଦବାକୁ ରାଜି ଅଛନ୍ତି, ଲୋକ ଫାଇନ୍ ଦବାକୁ ରାଜି ଅଛନ୍ତି। କିନ୍ତୁ ଆପଣ ମିଶଉଛନ୍ତି କାହିଁକି, ଯୋଉଟାକି ନବୀନ ସରକାର ମିଶେଇ ନଥିଲେ? ନବୀନ ସରକାର କହିଥିଲେ, ନବୀନ ସରକାର ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ମଧ୍ୟ ଆଣିଥିଲେ, ସେ ହାଇ ସିକ୍ୟୁରିଟି ନମ୍ବର ସହିତ କ'ଣ ଯୋଡ଼ିଥିଲେ ଫାଇନ୍ ଆଦାୟକୁ? ହାଇ ସିକ୍ୟୁରିଟି ନମ୍ବର ସହିତ ଫାଇନ୍ ଆଦାୟକୁ ଯୋଡ଼ିଥିଲେ। ସିଏ କ'ଣ କଲେ? କହିଲେ ଯେ ଯୋଉମାନେ ଅଛ ଗାଡ଼ିର, କ'ଣ ସେଇଟା କହନ୍ତି, ଗାଡ଼ିର ଯୋଉମାନେ ବିକନ୍ତି, ଗାଡ଼ି ବିକ୍ରେତା, ଗାଡ଼ି ବିକ୍ରେତାଙ୍କୁ କହିଲେ, ତମେ ଯେତେବେଳେ ଦଉଛ ଗାଡ଼ିଟା, ନୂଆ ଗାଡ଼ି ଦଉଛ, ସେତେବେଳେ ତମେ ତାକୁ ହାଇ ସିକ୍ୟୁରିଟି ନମ୍ବର ଦେଇକି ଦିଅନ୍ତୁ। ଆପଣ ସେମିତି କରିପାରନ୍ତି। ଗାଡ଼ି ବିକ୍ରେତାଙ୍କୁ ଏନସିଓର କରନ୍ତୁ ଯେ ତମେ ପଲ୍ୟୁସନ ସାର୍ଟିଫିକେଟ ବାହାର କର ବା ଲୋକଙ୍କୁ ଦିଅ। BS6 ଗାଡ଼ି ଆସିଛି, ତାପରେ 80% ବର୍ତ୍ତମାନ ପେଟ୍ରୋଲ ଆଉ 20% ଇଥାନଲ ବା ଆଖୁ ରସ ଆପଣ ଦଉଛନ୍ତି ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ। ସବୁତକ ଲୋକ କଲେ, ପୁଣି କହୁଛନ୍ତି ଆପଣ ନାଇଁ, ପଲ୍ୟୁସନ ସେଣ୍ଟର ସଂଖ୍ୟା ସେ ଯେତିକି, ପଲ୍ୟୁସନ ସାର୍ଟିଫିକେଟ ଲୋକ ଅଲଗା କରିବେ। ପଲ୍ୟୁସନ ସାର୍ଟିଫିକେଟ ଏବଂ ଫାଇନ୍ ଆଦାୟ ଦୁଇଟାଙ୍କୁ ସରକାରଙ୍କୁ ଅଲଗା କରିବାକୁ ପଡ଼ିବ। ଦୁଇଟାଙ୍କୁ ଅଲଗା କରିବ ନ କଲେ, ଦୁଇଟାଙ୍କୁ ଅଲଗା ନ କଲେ, ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି। ପଲ୍ୟୁସନ ସାର୍ଟିଫିକେଟ ସିଏ ବର୍ତ୍ତମାନ ଯୋଉ ଖୋଜୁଛି, ଯୋଉ ଗାଡ଼ି ବାଲା ଯାଇ ଯୋଉ ଖୋଜୁଛି ଫାଇନ୍ ଆଦାୟ, ସେ ପୁରୁଣା 10 ବର୍ଷର ଗାଡ଼ି ମନେକର, ସିଏ ସେତେବେଳେ ଗୋଟେ ଫୋନ୍ ନମ୍ବର କରିଛି। ସେଇ ଫୋନ୍ ନମ୍ବର ମନେକର ରିଲାଏନ୍ସ, ସେଇ ଫୋନ୍ ନମ୍ବର ଆଉ ନାହିଁ। ରିଲାଏନ୍ସ ଫୋନ୍ ନମ୍ବର ନାହିଁ ଆଉ, ସେ କମ୍ପାନୀ ଭାଙ୍ଗିଗଲାଣି। ମନେକର ଜଣେ ଭୋଡାଫୋନରେ କରିଛି, ସେ କମ୍ପାନୀ ଆଉ ଏଠି ଓଡ଼ିଶାରେ ନାହିଁ। ତେଣୁ ସେ ଫୋନ୍ ନମ୍ବର ସେ ପାଉନି। ବର୍ତ୍ତମାନ ସେ ଫୋନ୍ ନମ୍ବର ସହିତ ବର୍ତ୍ତମାନ ପୁଣି ଗାଡ଼ିକି ଜଏଣ୍ଟ କରୁଛି। କଥାଟା ବୁଝନ୍ତୁ ଆପଣ। ଗାଡ଼ି ସହିତ ପୁଣି ଗୋଟେ ନୂଆ ଫୋନ୍ ନମ୍ବର ଜଏଣ୍ଟ କଲା। ତ ଫାଇନ୍ ଆଦାୟ ଆପଣଙ୍କର ଯୋଉ କଥାଟା, ସେଟା ଅଲଗା ବିଷୟ। କିନ୍ତୁ ତାକୁ ପଲ୍ୟୁସନ ସହିତ ଯୋଗାଡ଼ କରିକି ଓଟିପି, ଏଇଟା ଓଟିପି ଆସିବା ପାଇଁ, ଏଇଟା ଓଟିପି ଆସିବା ପାଇଁ ଏଇ କାମଟି କରାହଉଛି। ତେଣୁ ଆପଣ ଦୟା କରିକି ପଲ୍ୟୁସନ ବାଟର ରହୁ, ଯୋଉଟା ନବୀନ ସରକାରରେ ହଉଥିଲା। ଲୋକ ପଲ୍ୟୁସନ ସାର୍ଟିଫିକେଟ କରୁଥିଲେ, କରୁଛନ୍ତି ଏବଂ କରିବେ। ଲୋକ କରିବେ। ଲୋକ କେହି ଅମାନିଆ ନୁହନ୍ତି। ଆଜି ମନ୍ତ୍ରୀ କହିଛନ୍ତି ଲୋକ ଅମାନିଆ। ଆରେ ଭାଇ, ଲୋକ କେମିତି ଅମାନିଆ ହେଲେ? ଜଣିଏ ମନ୍ତ୍ରୀ, ଆପଣ ଦେଖନ୍ତୁ, ଆପଣ ଓଡ଼ିଶା ସରକାରରେ ଜଣିଏ ମନ୍ତ୍ରୀ, ତାଙ୍କ ପାଖରେ ଅଛି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ତାଙ୍କ ପାଖରେ ଅଛି ଷ୍ଟିଲ୍ ଆଣ୍ଡ ମାଇନ୍ସ। ଜଣିଏ ମନ୍ତ୍ରୀ କେମିତି, ଦେଖନ୍ତୁ କେତେ ମଜାଦାର। ଏଇଠୁ ଆପଣ ମୋହନ ସରକାରଟା କ'ଣ ଜାଣିପାରିବେ। ଗୋଟିଏ ପଟରେ ଫାଇନରେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଫାଇନରେ ଆଦାୟ କରୁଛନ୍ତି, ଆର ପଟରେ ଷ୍ଟିଲ୍ ଯୋଉ ରହିଲା, ଷ୍ଟିଲ୍ ଆଣ୍ଡ ମାଇନ୍ସ, ତା ଭିତରେ ଆସୁଛି ବାଲି। ବାଲିରେ 1600 କୋଟି ରାଜସ୍ୱ ଆଦାୟ ହେଉଥିଲା ସରକାରୀ ଭାବରେ, ବର୍ତ୍ତମାନ 600 କୋଟି ହେଲା। ସରକାରୀ ଭାବରେ 1000 କୋଟି କମିଲା। ତାପରେ ଇଲିଗାଲ ବାଲିଘାଟ ବଢ଼ିଲା। ତ ଗୋଟେ ପଟରେ ବାଲି ଚୋରି କଲେ, ଗୋଟେ ପଟରେ ସରକାର ବାଲି ଚୋରି କଲେ, ଗୋଟେ ପଟରେ ସେଇ ବାଲି ଚୋରି ଯୋଉ ରାଜସ୍ୱ କମିଲା, ତାକୁ ଭରପାଇ କରିବା ପାଇଁ ଲୋକଙ୍କ ଉପରେ ଫାଇନ୍ ପକେଇଲେ। ଆଜ୍ଞା, ଲୋକଙ୍କ ନଈରୁ ବାଲି ଗଲା, ଲୋକ ଫାଇନ୍ ଦେଲେ। ଗୋଟେ ଛୋଟିଆ, ଗୋଟେ ସାଧାରଣ ଲୋକ ଯିଏ ତାର ପଇସା ପତ୍ର ବାହାର କରିକି ଗୋଟେ ଗାଡ଼ି ଖଣ୍ଡିଏ କରିଛି, ଗୋଟେ ବାଇକ୍ ଖଣ୍ଡିଏ କରିଛି, ସେ 100 ଟଙ୍କାରେ ପେଟ୍ରୋଲ ଆପଣ ଯୋଉ ବଢ଼େଇଛନ୍ତି, ତାକୁ ଦେବା ପାଇଁ ମଧ୍ୟ ହନ୍ତସନ୍ତ ହେଉଛି। ବର୍ତ୍ତମାନ ଆପଣ ଗୋଟେ ନ୍ୟୁଜ୍ ଦେଖୁଥିଲି, ଗୋଟେ ବାଇକ୍ ଉପରେ 73,000 ଟଙ୍କା ଫାଇନ୍। ଇଏ କି କଥା? କି କଥା, ଲୋକ ପୁରା ଠକ୍ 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 ଲୋକ ମରିଯିବେ ଆଜ୍ଞା। ତେଣୁ ଆପଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି, ତାହେଲେ ଲୋକଙ୍କର ଦରଦ, ଲୋକଙ୍କର ଯୋଉ କଷ୍ଟ, ଲୋକଙ୍କର ଯୋଉ ବର୍ତ୍ତମାନ ଯୋଉ ଚିନ୍ତା, ଲୋକ ଯୋଉ ଅବସ୍ଥାରେ ଅଛନ୍ତି, ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।